ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରବିବାର ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜନଶୁଣାଣି କକ୍ଷରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମୂଲ୍ୟ କୁମାର ଦାସ ଯୁଗ୍ମ ଜନଶୁଣାଣି କରିଥିଲେ। ଏହି ଅବସରରେ ସମୁଦାୟ 25 ଗୋଟି ଦରଖାସ୍ତକୁ ବିଚାରକୁ ନେଇ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦିଆଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ କେଶ ବୁରିଆ ରାଓ ମଧ୍ୟ ଉପସ୍ଥିତ ଥିଲେ ଏବଂ କିଛି ଲୋକଙ୍କର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଇଥିଲେ। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳୀଙ୍କ ରିପୋର୍ଟ, ଜେଏସ୍ବି ଟିଭି।